ନମସ୍କାର ସାଙ୍ଗମାନେ, ମୟୂରଭଞ୍ଜିଆ ଝିଅ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ଗୁପଚୁପ୍, ଆମ ଲେଡ଼ିଜ୍ ମାନଙ୍କର ଅତି ପ୍ରିୟ ଲାଲ ପ୍ରଥମେ ଜାଲ ଆମେ ଶାନ ଗୁପଚୁପ୍ ପ୍ରସ୍ତୁତ ଗୁପଚୁପ୍। କରିବା। ଗୁପଚୁପ୍ ପ୍ରସ୍ତୁତ କରିବା ପାଇଁ ଗୋଟିଏ ବାଉଲ୍ ନେବା, ସେଥିରେ 1.5 କପ୍ ସୁଜି ନେବା ବା 100 ଗ୍ରାମ ସୁଜି ଦେବା, ଅଟା 1 କପ୍ ବା 50 ଗ୍ରାମ, ମଇଦା ହାଫ୍ କପ୍ ବା 25 ଗ୍ରାମ। ତାପରେ ତାକୁ ଗରମ ପାଣି ଦେଇ ଭଲ ଭାବରେ ଦଳିବା। ଦଳି ଏବେ ସାରି ଗୋଟିଏ କିଛି ଜାଗାରେ ସମୟ ପାଇଁ ଆଳୁ ଆଉ ଘୋଡ଼େଇ ରଖିଦେବା। ମଟରକୁ ଲୁଣ ଦେଇ ସିଝେଇ ଦେବା। ଆଳୁ ମଟର ସିଝିବା ଭିତରେ ଖଟା ପାଣି ରେଡ଼ି କରିବା। ଖଟା ପାଣି ପ୍ରସ୍ତୁତ କରିବା ପାଇଁ ଆମେ ଏଠି ନେଇଛେ ତେନ୍ତୁଳି, ଲେମ୍ବୁ, ଜିରା ଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ପତ୍ର, ଜଲଜିରା, ପୁଦିନା ପତ୍ର, ଆମ୍ବ ଅଦା, ଲୁଣ ଏବଂ କିଛି ପାଣି ଦେଇ ଖଟା ପାଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଏବେ ଆମର ଆଳୁ ଆଉ ମଟର ଭଲ ଭାବରେ ସିଝି ଯାଇଛି। ଏବେ ଗୁପଚୁପ୍ ପାଇଁ ଆଳୁ ଚଟୁଣି ପ୍ରସ୍ତୁତ କରିବା। ଆଳୁରେ ସିଝେଇ ରଖିଥିବା ମଟରକୁ ଦେବା ଆଉ ପିଆଜକୁ ଛୋଟ ଛୋଟ କାଟିକି ଦେବା, ଧନିଆ ପତ୍ର ଦେବା, ଜିରା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ କରି ରଖିଥିବା ଖଟା ପାଣିକୁ ଦେଇ ଆଳୁ ଚଟୁଣି ପ୍ରସ୍ତୁତ କରିବା। ଗୁପଚୁପ୍ ପାଇଁ ଆମେ ଯେଉଁ ଦଳା ପ୍ରସ୍ତୁତ କରିଥିଲେ, ତାକୁ ଏବେ ଆମେ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିବା। ଧୀରେ ଧୀରେ କରି ଗୋଟେ ଗୋଟେ ଗୋଳାକୁ ବେଲିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତାପରେ ଗୋଟେ କରେଇ ନେବା, ସେଥିରେ ତେଲ ଦେବା। ତେଲ ଗରମ ହେବା ପରେ ବେଲି ରଖିଥିବା ଛୋଟ ଛୋଟ ଗୁପଚୁପକୁ କରେଇରେ ପକେଇ ଛାଣିବା। ଦେଖନ୍ତୁ କେମିତି ଫୁଲୁଛି ଗୁପଚୁପ୍ ସବୁ। ଆପଣ ବି ଏହି ପ୍ରୋସେସରେ ବନାନ୍ତୁ, ଦେଖିବେ ଆପଣଙ୍କର ଗୁପଚୁପ୍ ପାମ୍ପୁଡ଼ି ହେବ ନାହିଁ, ସବୁ ଯାକ ଭଲ ଭାବରେ ଫୁଲିବ। ଦେଖନ୍ତୁ, ଆମର ଏଠି ଗୁପଚୁପ୍ କେମିତି କ୍ରିସ୍ପି ହୋଇଛି, ଧରିଲା ବେଳକୁ ସବୁ ଚୁନା ହେଇଯାଉଛି। ଏବେ ଏଠି ଆମର ରେଡ଼ି ହେଇଗଲା ଗୁପଚୁପ୍, ଆଳୁ ଚଟୁଣି, ଖଟା ପାଣି। ଥରେ ମୋ ପ୍ରୋସେସରେ ବନେଇ ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍ ଗୁପଚୁପ୍ ପରି ଲାଗିବ। ଧନ୍ୟବାଦ, ଜୟ ଜଗନ୍ନାଥ।